ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି 108 ଗରା ଜଳରେ ସ୍ନାନ କରୁଛନ୍ତି। ଲାଗିଛି ଭକ୍ତଙ୍କ ଗହଳି, ପଡ଼ୁଛି ହୁଳହୁଳି। ଗଜାନନ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ ଓ ଶ୍ରଦ୍ଧାଳୁ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ବିରାଜମାନ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ମଣ୍ଡପରେ ଅଲୌକିକ ଲୀଳା ଦେଖିବେ ଭକ୍ତ, ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଏଭଳି ଲୀଳା ଦେଖିବା ପାଇଁ ରାଜ୍ୟ, ଦେଶ ଓ ବିଦେଶରୁ ଛୁଟିଛି ଭକ୍ତଙ୍କୁ ସୁଅ। ଆଜିର ଦିନରେ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ କରାଯାଇଛି। ବର୍ଷକେ ଥରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହ ଜଳ ସ୍ନାନ କରନ୍ତି, ଆଉ ଅନ୍ୟ ଦିନରେ ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ କରାଯାଏ। ଏହା ରଥଯାତ୍ରା ପୂର୍ବରୁ ପାଳିତ ହେଉଥିବା ଏକ ପୂଜାବିଧି। ତେବେ ଏହି ସ୍ନାନ ପୂର୍ଣ୍ଣିମା ହେବା ପୂର୍ବରୁ, ଅର୍ଥାତ୍ ପୂର୍ବ ଦିନରୁ, ମହାପ୍ରଭୁଙ୍କ ପାଇଁ ସୁନା କୂଅରୁ 108 କଳସ ଜଳ ସଂଗ୍ରହ କରାଯାଏ। ଆଉ ଚତୁର୍ଥ ମୂର୍ତ୍ତିଙ୍କ ସ୍ନାନ ପରେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଚତୁର୍ଥା ମୂର୍ତ୍ତି। ଏହାପରେ ଶ୍ରୀଜୀଉଙ୍କ ଅଣସର ନୀତି ପାଳନ ହୁଏ। ମାନବୀୟ ଲୀଳା କରୁଥିବା ମହାପ୍ରଭୁ ଅତ୍ୟଧିକ ସ୍ନାନ କରିବା ହେତୁ ଜ୍ୱରରେ ପଡ଼ନ୍ତି ବୋଲି ବିଶ୍ୱାସ ରହିଛି। ଏହାପରେ ଚତୁର୍ଥା ମୂର୍ତ୍ତି ରୁହନ୍ତି ଅଣସରରେ। ଯେଉଁ ଗୃହରେ ତାର ବିଗ୍ରହମାନେ ରୁହନ୍ତି ତାହାକୁ ଅନବସର ବା ଅଣସର ଗୃହ କୁହାଯାଏ। ଏଠାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବା କରାଯାଏ। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଅଣସର ଦୁଇ ଭାଗରେ ବିଭକ୍ତ। ଗୋଟିଏ କେବଳ ଅଣସର ଓ ଅନ୍ୟଟି ମହା ଅଣସର ବା ମହା ଅନବସର। ନବକଳେବର ସମୟରେ ହେଉଥିବା ବିଧିକୁ ମହା ଅନବସର କୁହାଯାଏ, କିନ୍ତୁ ପ୍ରତିବର୍ଷ ହେଉଥିବା ବିଧିକୁ ଅଣସର କୁହାଯାଏ। ବିଚିତ୍ର ଠାକୁର କାଳିଆ କୁସେ, ଅଜବ ତାଙ୍କର ନୀତିକାନ୍ତି, ସବୁକିଛି ମାନବ ପରି। ତାଙ୍କର ଏହି ସ୍ନାନ ପୂର୍ଣ୍ଣିମା ପରମ୍ପରା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଭାବବିହୁଳ କରିଥାଏ। ଜ୍ୟେଷ୍ଠ ମାସର ପବିତ୍ର ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା ବା ଦେବ ସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ଦିନ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିଜେ କରିଥାନ୍ତି ଶ୍ରୀଜୀଉ। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର ଓ ଦେବୀ ସୁଭଦ୍ରା ଆସିଥାନ୍ତି। ଶେଷରେ ସ୍ନାନ ମଣ୍ଡପକୁ ବିଜେ କରିଥାନ୍ତି ସମସ୍ତଙ୍କ ପ୍ରିୟ ଠାକୁର କାଳିଆ ସାଆନ୍ତ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦଇତାମାନେ ପହଣ୍ଡି କରାଉଥିବା ବେଳେ ମଦନ ମୋହନଙ୍କୁ କେବଳ ମହାଜନ ବା ବ୍ରାହ୍ମଣ ଗୋଷ୍ଠୀର ସେବକମାନେ ବିଜେ କରାଇଥାନ୍ତି। ପହଣ୍ଡି ବିଜେ ସମୟରେ ସାତ ପାହାଚ ଉପରେ ଠାକୁରମାନେ ଚୂଳ ଓ ଟାହିଆ ଲାଗି ହୁଅନ୍ତି। ସମସ୍ତ ସ୍ନାନ ଉପଚାର ପରେ ଠାକୁରମାନେ ଶ୍ରୀମନ୍ଦିରକୁ ଗୋଟିଏ ପହଣ୍ଡିରେ ଫେରନ୍ତି। ଭିତର କାଠ ପାଖ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ତାଟି ବନ୍ଧାଯାଏ ଓ ପଟିମୂର୍ତ୍ତି ସ୍ଥାପନା କରାଯାଏ। ତାପରେ ଏହି ଚତୁର୍ଥା ମୂର୍ତ୍ତି ସ୍ନାନ ପୂର୍ଣ୍ଣମୀ ଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଜ୍ୱରରେ ପଡ଼ନ୍ତି। ଏହାକୁ ଅଣସର କୁହାଯାଏ। ଏହି 15 ଦିନ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପାଆନ୍ତି ନାହିଁ, ଆଉ ଏହି ସମୟରେ ଭକ୍ତମାନେ ନିକଟସ୍ଥ ବ୍ରହ୍ମଗିରିରେ ପୂଜିତ ହେଉଥିବା ଅଲାରନାଥଙ୍କୁ ଦର୍ଶନ କରନ୍ତି। ରିପୋର୍ଟ, ସନ୍ଷ୍ଟାର୍ ଟିଭି।